ગ્યાંગ્સ્ટર રાજા આચાર્ય અટક 2004 દાદાબટી એવં હત્યા ઘટણારે રાજાકુ ઉઠેનેલા કમિશનરેટ પોલીસ એક અજ્ઞાત સ્થાનરે રખી રાજાકુ ચાલીછી પચરા ઉચરા આસંતાકાલી હોઈ પારે કોર્ટ ચલાણ ખબર આસુચી રાજાકુ ઉઠેનેલા કમિશનરેટ પોલીસ એવં દાદાબટી અભિયોગ યાનારે બહુત દીગ અભિયોગ અછી એવં 2004 એ ઘટના ગોટે દાદાબટી એવં હત્યા ઘટણારે ગિરફ હોઈછી રાજા આચાર્ય અજ્ઞાત સ્થાનકુ ગોટે પોલીસ નેઇછી રાજાકુ એવં પચરા ઉચરા જારી રખીછી જે જણા પડુછી આસંતાકાલી રાજાકુ કોર્ટ ચલાણ કરાઇ પારે દુર્દાંત અપરાધી ગેંગસ્ટર રાજા આચાર્ય ગિરફ હોઈછી એવં કમિશનર પોલીસ રાજાકુ એક અજ્ઞાત સ્થાનકુ નેઇ પચરા ઉચરા જારી રખીછી 2004 મસીહાર દાદાબટી એવં એક હત્યા ઘટણારે ગિરફ કરાઇ રાજા આચાર્યકુ કિરણ કાનુનકુ મો સહિત જોડી હેલે કટકરુ કિરણ પ્રકૃતિરે ઘટના કણ રાજાકુ હઠાત એમિતી કાહી કમિશનરેટ પોલીસ ઉઠાઇ નેઇછી એવું જ્યાં સૂચના મળુછી 2004 ર દાદાબટી એવું ગોટે હત્યા ઘટનારે તાકુ ઉઠાઇ નેઇકી અજ્ઞાત સ્થાનરે પચરા ઉચરા જારી રહીછે ବର୍ତ୍ତମାନ ବଡ଼ ଖବର ଗ୍ୟାଙ୍ଗଷ୍ଟର ତଥା ଦୁର୍ଦ୍ଦାନ୍ତ ଅପରାଧୀ ରାଜା ଜାତୀୟ ପୁଣି ଏବେ ପୋଲିସ କବ୍ଜାରେ ଯାହା ସୂଚନା ଆଜି କୁହନ୍ତି ଗତକାଲି ରାଜାକୁ ଉଠାଇ ଆଣିଥିଲା କଟକ କମିଶନରେଟ୍ ପୋଲିସ ଏବଂ ତାକୁ ଗୋଟେ ଅଜ୍ଞାତ ସ୍ଥାନରେ ରଖାଯାଇଛି ଏବଂ କଡ଼ା ସୁରକ୍ଷା ବଳ ରଖାଯାଇ ପଚରାଉଚରା କରାଯାଉଛି 2004 ଅନିଲ ଛତ୍ରାଏ ହତ୍ୟା ଉଦ୍ୟମ ଘଟଣା ଏବଂ ଦାଦାବଟୀ ଘଟଣାରେ ତାକୁ ଉଠାଇ ଆଣିଥିବା ପୋଲିସ ସୂଚନା ମିଳିଛି ତେବେ ଆସନ୍ତାକାଲି ରାଜା ଆଚାର୍ଯ୍ୟ କୋର୍ଟ ଚାଳନା କରାଯାଇପାରେ କାହିଁକି ନା ହୁଏତ ଆଜି ସନ୍ଧ୍ୟା ହେଲାଣି ଆଉ ହୁଏତ ଆଜି କୋର୍ଟ ଚାଳନା କରାଯିବ ନାହିଁ କିନ୍ତୁ ଆପଣ ଜାଣିଛି ବହୁ ଚର୍ଚ୍ଚିତ ଯୁଦ୍ଧ କୋଚ ବିରଞ୍ଜୀ ହତ୍ୟା ମାମଲାରେ ରାଜା ଦୀର୍ଘ ଦିନ ଧରି ଜେଲ୍ ଭୋଗ କରିଥିଲେ ଏବଂ ତାପରେ ନିକଟରେ ମୁକୁଳିଥିଲେ ନିର୍ବାଚନ ପୂର୍ବରୁ ଏବଂ ଏହି ପୁଣି ଗତକାଲି ରାତିରେ ଉଠାଇ ଆଣିଥିବା ଯାହା ସୂଚନା ମିଳିଛି କଟକ କମିଶନରେଟ୍ ପୋଲିସ ଏକ ଟିମ୍ ତାରିଖକୁ ଉଠାଇଥିଲେ ଜଣାପଡ଼ିଛି ବିସ୍ତୃତ ଭାବେ ସମ୍ପୂର୍ଣ୍ଣ ଭାବେ ଜଣାପଡ଼ି ନାହିଁ ଯେହେତୁ ଡିସିପି ଗୌତମ ସୁନା କିଛି ସ୍ପଷ୍ଟ କରିନାହାନ୍ତି ସେ ରାଜା ପ୍ରକୃତରେ ସେହି କେସ୍ରେ କ'ଣ ତାଙ୍କର ଇନଭଲ୍ଭମେଣ୍ଟ ଥିଲା ଏବଂ ସେ ଘଟଣାରେ କେମିତି ଜଡ଼ିତ ଥିଲେ ସେ ନେଇକି କିଛି ସ୍ପଷ୍ଟ କରିନାହାନ୍ତି କାଲି ଯେହେତୁ ହୁଏତ କୋର୍ଟ ଚାଲାଣ କରାଗଲା ପରେ ତାଙ୍କୁ ହୁଏତ ସମସ୍ତ ସୂଚନା ଦିଆଯିବ କାହିଁକିନା ରାଜା ଜଣେ ଯେହେତୁ ଦୁର୍ଦ୍ଦାନ୍ତ ଅପରାଧୀ ଗ୍ୟାଙ୍ଗଷ୍ଟର ସେଥିପାଇଁ ଯୋଉ ଥାନାରେ ରଖାଯାଇଛି କଡ଼ା ସୁରକ୍ଷା ବ୍ୟବସ୍ଥା ତା ସୁରକ୍ଷା ବଳୟ ଭିତରେ ରଖାଯାଇଥିବା ସୂଚନା ମିଳିଛି ଆଉ କିଛି ସମୟ ପରେ ଜଣାପଡ଼ିବ ହୁଏତ କଟକ କୋଉ ଥାନାରେ ରଖାଯାଇଛି ଏବଂ ତାଙ୍କୁ କ'ଣ ଜେରା କରାଯାଉଛି ଏବଂ ସେଇ ଘଟଣା ସମ୍ପୃକ୍ତ ଘଟଣା ସହିତ ରାଜାଙ୍କର କିଭଳି ଜଡିତ ଅଛି ବା କିଭଳି ସମ୍ପୃକ୍ତି ରହିଛି ସେ ନେଇ ସ୍ପଷ୍ଟ ହବ କିଛି ନିଶ୍ଚିତ ରେ ବହୁତ ବହୁତ ଧନ୍ୟବାଦ କିରଣ ଅଧିକ ସୂଚନା ଦେଉଥିଲେ ଗ୍ୟାଙ୍ଗଷ୍ଟର ଦୁର୍ଦ୍ଦାନ୍ତ ଅପରାଧୀ ଯାହାକୁ କୁହାଯାଏ ରାଜା ଆଚାର୍ଯ୍ୟ ଏବଂ ଯେମିତି କହିଲେ ବିରଞ୍ଜି ଦାସଙ୍କ ମର୍ଡର କେସ୍ରେ ମଧ୍ୟ ଏହା ଥିଲା ହାତ ବୋଲି କୁହାଯାଇଥିଲା ଏବଂ ଇଏକୁ ଗୋଟେ 2004 ଦାଦାବଟି ଘଟଣା ଏବଂ ଗୋଟେ ହତ୍ୟା ଉଦ୍ୟମ ଘଟଣା ଯାହା କିରଣ କହୁଛନ୍ତି ଏକୁ ନେଇକି କମିଶନରେଟ୍ ପୋଲିସ ତାକୁ ଗତକାଲିଠୁ ଉଠାଇଥିଲା ଏବଂ ଅଜ୍ଞାତ ସ୍ଥାନରେ ଧରିକି ପଚରାଉଚରା କରାଯାଉଥିଲା ବର୍ତ୍ତମାନ ଯାହା ଖବର ଆସିଛି ତାକୁ ଗିରଫ ତ କରାଯାଇଛି ଏବଂ କୋର୍ଟ ଚାଲାଣ କରାଯିବ କିନ୍ତୁ ଆଜି ଯେହେତୁ ସମୟ ହୋଇଛି ହୁଏତ ଆସନ୍ତାକାଲି ରାଜା ଆଚାର୍ଯ୍ୟକୁ କୋର୍ଟ ଚାଲାଣ କରାଯାଇପାରେ